হ্যালো ফ্রেন্ডস নমস্কার কেমতি অনেক আশা করছি আপনার ভালরে থাকবে আউ মোবি বি ভালো অছি তাহলে চালু ওড়িয়া ব্লগর বনিতা চ্যানেল আপনার পুঁথ স্বাগত করছি কিন্তু দিদি গল্প কিন্তু কবিতা নুহে দর্শকবন্ধু মুখে সুন্দর কবিতাটি আনিছি কারণ মো ইউট্যুব জর্ণি চ্যানেল আরম্ভ হি কবিতা হি মু ম ইউটুব চ্যানেল কবিতার হিং স্টার্টণু আজি আপন মানপুন্দর গোটে কবিতা রচনা করেছে কবিতার না রেখেছি পু হওয়া এত সহজ নুয়ে নারী উপর তো সমস্ত লেখা মা উপরে লেখা ঝিও উপরে লেখা আেখে কিন্তু কতবে আমি পু উপরে চেষ্টা প্রায় কম করেছে মু আজ চেষ্টা করেছি যে পু জীবনটা এত সহজ নুয়ে নারী যেপরি ত্যাগ আলিদানর প্রতীক পুরুষ মধ্য নারীর সমকক্ষ ନହେଲେ ଦର୍ଶକ ବନ୍ଧୁ ସଂସାର ଚାଲି ନଥାନ୍ତା ଗୋଟିଏ ରଥର ଦୁଇଟି ଚକ ଭଳି ନାରୀ ଆଉ ପୁରୁଷ ସମକକ୍ଷ ବା ସମକକ୍ଷ ହେବା ଉଚିତ ଆଉ ସେମାନେ ସମକକ୍ଷ ବୋଲି ଆମେ ସମସ୍ତେ ଜାଣିବା ଉଚିତ ମୁଁ ସେହିଭଳି ଗୋଟେ ପୁରୁଷମାନଙ୍କୁ ନେଇ ଏଠାରେ କବିତାଟି ରଚନା କରିଛି ଯଦି ଦର୍ଶକ ବନ୍ଧୁ ମୋ କବିତାରେ କିଛି ଭୁଲ ତ୍ରୁଟି ରୁହେ ମୋତେ ନିଶ୍ଚୟ ଜଣାଇବେ ତାହେଲେ ଚାଲନ୍ତୁ ଆଜି କବିତାଟି ଏଠାରେ ପାଠ କରିବି ପୁଅ ହେବା ଏତେ ସହଜ ନୁହେଁ ବୋଉ ଡାକ ଦେଲେ ନିଦ ଭାଙ୍ଗୁଥିଲା ବୋଉ ଡାକ ଦେଲେ ନିଦ ଭାଙ୍ଗୁଥିଲା ଏବେ ସବୁଠୁ ଆଗରେ ଉଠେ ମୁଁ ଦିମୁଠା ପଖାଳ ଖାଇ ଚାଲି ଯାଉଥିଲି ଏବେ ବଜାର ସଉଦା କରେ ମୁଁ ଭଙ୍ଗା ସାଇକେଲରେ ସ୍କୁଲ ଯାଏ ନୀତି ଏବେ ପୁଅ ପାଇଁ ଗାଡ଼ି କିଣି ଅଛି ମୁଁ ପୁଅ ମନ ଦୁଃଖ କରିଦେବ କାଳେ ସ୍ମାର୍ଟଫୋନ୍ଟିଏ ଦେଇଛି ମୁଁ କକାଳର ଛୋଟ ଫୋନ୍ଟିକୁ ଧରି କାମ ମ ଚଳେଇ ନେଉଛି ମୁଁ ସକାଳୁ ସକାଳୁ ଘରଣୀ ମୋହର ଦୁଇପଟ ରୁଟି ଦେଉଛି ଭଜାକି ସନ୍ତୁଳା କରିବାକୁ ତାର ଟାଇମ୍ ନାହିଁ ବୋଲି କହୁଛି ଏବେ ଦୀପଟ ରୁଟିକୁ ଟିକିଏ ଛତୁଆ ଗୋଳି ଦେଇ ମୁଁ ପିଉଛି ସାଙ୍ଗସାଥି ମେଳେ ବୁଲୁଥିଲି କେବେ ଏବେ ବୁଲାଇବାକୁ ମୁଁ ନେଉଛି ହାତ ଖର୍ଚ୍ଚ ଧରି ଖୁସି ହେଉଥିଲି ଏବେ ପରିବାର ଖର୍ଚ୍ଚ ଦେଉଛି ନୂଆ ଜାମା ପିନ୍ଧି ପୂଜା ବୁଲିଯାଏ ଏବେ ନୂଆ ଜାମା ପଟା କିଣଉଛି ମୁଁ ମାସଯାକ ଖଟି ଦରମା ଗଣ୍ଡାକ ଏବେ ଘରଣୀ ହାତରେ ଧରାଉଛି ମୁଁ ମୋର ଦରମାର କାଳେ ସିଏ ହକଦାର କହୁଥାଏ ଖାଲି ନିତି ମୋର ଦରମାର କାଳେ ସିଏ ହକଦାର କହୁଥାଏ ଖାଲି ନିତି ଏବେ ମାସ ଆରମ୍ଭ କି ମାସ ଶେଷ ଏହା ମୁଁ ଜାଣିପାରୁନାହିଁ କିଛି ନୂଆ ନୂଆ ଜୋତା ସଉକ ମୋର ଏବେ ପୁଅର ହଳକ ପିନ୍ଧୁଛି ପୁଅ ଟି ସାର୍ଟ ଛୋଟ ହୋଇଗଲେ ବାପା ତୁମେ ପିନ୍ଧ ବୋଲି ଦେଉଛି ନିଜ ବକ୍ତବ୍ୟକୁ ରଖୁଥିଲି ଘରେ ନିଜ ବକ୍ତବ୍ୟକୁ ରଖୁଥିଲି ଘରେ ଶୁଣୁଥିଲେ ଘରେ ସବୁ ମର ଏବେ ସ୍ତ୍ରୀ ପିଲାଙ୍କର ପାରିବା ପଣିଆ ଶୁଣି ଶୁଣି କାନ ଖର ଖର ନିଜ ଇଚ୍ଛା ଯାହା କରୁଥିଲି ତାହା ଏବେ ଅନ୍ୟର ଇଚ୍ଛାରେ ହଲ ଚଲ ଯେ ଯାହା କିଣିବ ଯେ ଯାହା ଖାଇବ ଦେଇଦିଏ ମୁଁ ନକରି ମୁଲ ଚାଲ ବୋଉ ଆଗେ ମୁଇଁ ବାଘ ହେଉଥିଲି ଏବେ ଘରଣୀ ଆଗରେ ମିରି ଗୋଟେ ସଂସାର ରଥକୁ ଟାଣୁଥିଲେ ବାପା ଏବେ ସେ ରଥର ସାରତି ମୁଁ ନିଜେ ଅଟେ ପୁଅ ହେଲା ବୋଲି ଖୁସି ଥିଲା ବୋଉ ଏବେ କାନ୍ଦୁଚି ମୁଁ ଏଠି ଲୁଚିଲୁଚି ପୁଅ ହେଲା ବୋଲି ଖୁସି ଥିଲା ବୋଉ ଏବେ କାନ୍ଦୁଚି ମୁଁ ଏଠି ଲୁଚିଲୁଚି ଦୁନିଆ ଦାଣ୍ଡର ଅଭିନୟ ସାରି ଯିବାକୁ ଖାଲି ମୁଁ ବସିଅଛି ଝିଅଟିଏ ସିନା କାନ୍ଦି କହିଦିଏ କିନ୍ତୁ ପୁଅଟିଏ ତାହା କହେ ନାହିଁ ଝିଅଟିଏ ସିନା କାନ୍ଦି କହିଦିଏ କିନ୍ତୁ ପୁଅଟିଏ ତାହା କହେ ନାହିଁ ଗୁମୁରି ଗୁମୁରି କାନ୍ଦୁଥାଏ ପୁଅ ଲୁହକୁ ଛାତିରେ ବହି ବହି ନିଜର ସ୍ୱପ୍ନ ପୂରଣ ହୋଇନି ଦୁଃଖ କରିନାହିଁ ସିଏ ଦିନେ ଏବେ ପିଲାଙ୍କ ସ୍ୱପ୍ନ ପୂରା କରିବାକୁ ଏକା କରିଦିଏ ରାତି ଦିନ ସମସ୍ତେ କହନ୍ତି ସମସ୍ତେ କହନ୍ତି ତ୍ୟାଗ ଆଉ ବଳିଦାନର ପ୍ରତୀକ ଏଠି ଏକା ଖାଲି ନାରୀଟିଏ ଏବେ ଶୁଣ ଶୁଦ୍ଧିଜନ ଦେଇ ମନପ୍ରାଣ ପୁଅ ହେବା ଏତେ ସହଜ ନୁହେଁ ଶୁଣ ଶୁଦ୍ଧିଜନ মনপ্রাণ পু হওয়া এতে সহজ নুহে। পো হওয়া এত নু সমাপ্ত হল দর্শকবন্ধু ধন্যবাদ দর্শকবন্ধু পু হওয়া কে সহজ এই কবিতা মাধ্যমে আপন মানে জাঁপার্থে দর্শকবন্ধু চেষ্টা করিছি কিছু ভুল বা যদি থিব বা ঠিক অপন মানে কমেন্ট বক্স যাই নিজের বহুমূল্য মতামতটি নিশ্চয় দিও ଦର୍ଶକ ବନ୍ଧୁ ମତାମତ ଦେଲେ ହିଁ ମୁଁ ମୋର ଭୁଲ ଜାଣିପାରିବି ଆଉ ଆଗକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ ମୋର ତ ଏବେ ପ୍ରାୟ ସେଭେନ୍ ହଣ୍ଡ୍ରେଡ଼ ସମଥିଙ୍ଗ୍ ଭିଓର୍ସ ହେଲେଣି ଦର୍ଶକ ବନ୍ଧୁ ଆଉ ଗୋଟିଏ ଗୋଟିଏ ଗଳ୍ପ କିମ୍ବା କବିତା ପାଇଁ ଆପଣମାନେ ଯଦି ଚାହିଁବେ ଆପଣଙ୍କର ମନପସନ୍ଦର କିଛି ଗଳ୍ପ କବିତାକୁ କହିଲେ ମୁଁ ଏଠାରେ আপোনাৰ প্ৰস্তুত কৰি আনিবি দৰ্শক বন্ধু এমি তলু আপোনাৰ সাথ দবাৰু মই চেনেল টি চলু এমি গল্প কবি মই চেনেল টি আৰম্ভ কৰি ভাবুচি আপোনাৰ আপোনৰ বহুমূল্য সময় কিছু সময় বাহিৰ কৰি এমি দেখন্তু আৰু এমি মোৰ সিৰে দৰ্শক বন্ধু যদি কবিতা টি ভাল লাইক চেয়াৰ কমেণ্ট কৰিব জমা ভুলিব ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଦର୍ଶକ ବନ୍ଧୁ ପ୍ରାୟ ଭ୍ୟୁଅର୍ସମାନେ ମୋତେ ପଚାରନ୍ତି ଯେ ଆପଣ କେଉଁଠି କେଉଁଠି ରହୁଛନ୍ତି ଆଉ କ'ଣ କରନ୍ତି ଦର୍ଶକ ବନ୍ଧୁ ଏସବୁର ଉତ୍ତର ମୁଁ ମୋର ଲେଖା ମାଧ୍ୟମରେ ଆପଣମାନଙ୍କୁ ଦେବି ଦର୍ଶକ ବନ୍ଧୁ ଏମିତି ଚ୍ୟାନେଲ ସହିତ ଚାଲନ୍ତୁ ଆଉ ମୋର ଆରମ୍ଭ ମୁଁ ମୋର ଏମିତି ଗୋଟିଏ ମୋ ନିଜ ଉପରେ ପୁସ୍ତକ ରଚନା କରିବି ଯେଉଁଟାକି ଏଠାରେ হাফ হাফ করে আপন মানুষ দেবি সেতে যাই আপন মানে মো সহ রহবা পড়ব যদি মতো জাঁয়াঁদান তাহলে আপনার মো সহ এমি দিনে মর মধ্য স্টোরি মো এইটুব চ্যানেল কর্শবন্ধু লাইফ জর্নি এত সহজ নুহে লাইফ জর্নি এত সহজ নু বা আমি এবার পুরা জ্ঞান আহরণ করেদও বা করেছে তাহি ঠিক নু আমক শেষ যায় জ্ঞান আৰোহ কৰিব পাৰিব আৰু আম জীৱন ৰথক টানিটা টানি আগ কোনো কেতিয়ে দূৰ নেবু পাৰিব দৰ্শক বন্ধু এমি মই চেনেল সৈতে চলত আৰু মই সৈতে চলাই মধিৰে কে মই বিষয় আপোনাৰ নিশ্চয় জানিপাৰিব দৰ্শক বন্ধু যে চেনেল টি ভাল লাগু প্লিজ গোটেই সবসক্ৰাইব কৰি দিয়ন্তু দৰ্শক বন্ধু মই চেনেল আও কিছু নোৱাৰি যদি

ଚାଲନ୍ତୁ ତାହେଲେ ଏମିତି ମୋ ସାଙ୍ଗରେ ଆଉ ମୁଁ ଆପଣମାନଙ୍କୁ ଧରି ମୋର ଏ ଚ୍ୟାନେଲଟି ଆଗକୁ ବଢ଼ିବ ଦର୍ଶକ ବନ୍ଧୁ ଯଦି ଭଲ ଲାଗୁଛି ଆପଣମାନେ ସାଥ ଦିଅନ୍ତୁ ତାହେଲେ ରହିଲି ଦର୍ଶକ ବନ୍ଧୁ ପୁଣି ମଣ୍ଡେରେ ଆସିବି ଗଳ୍ପ କବିତା ସହିତ ଆପଣମାନଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର୍ ବନିତା ସାଥ ଦେଇଥିବାରୁ ମୋ ଜର୍ଣ୍ଣିରେ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି ଦର୍ଶକ ବନ୍ଧୁ ରହିଲି ଦର୍ଶକ ବନ୍ଧୁ ନମସ୍କାର